ଆମେରିକା ଇରାନ ଯୁଦ୍ଧ ଏବେ ସାରା ବିଶ୍ୱକୁ ପ୍ରଭାବିତ କରିବାକୁ ଯାଉଛି। ସେଥିରୁ ଅବା କିଭଳି ବାଦ ପଡ଼ିବ ଭାରତ? ଏଭଳି ସଙ୍କଟ ଯୋଗୁଁ ଭାରତରେ ପେଟ୍ରୋଲ, ଡିଜେଲ, ରୋଷେଇ ଗ୍ୟାସ ସହ ସୁନା ଏବଂ ବିମାନ ଭଡ଼ା ମଧ୍ୟ ବଢ଼ିଯିବ। ଆଉ ବିଶେଷ ପ୍ରଭାବିତ ହେବେ ସାଧାରଣ ଲୋକେ। ସାରା ବିଶ୍ୱକୁ ତୈଳ ଯୋଗାଇବାରେ ଇରାନ ଓ ଇରାକ ହେଉଛନ୍ତି ସବୁଠାରୁ ବଡ଼ ଦେଶ। ଆମେରିକା ସହ ସମ୍ପର୍କ ତିକ୍ତ ହେବା ପରେ ଏବେ ଇରାନର ତୈଳ ଆମଦାନୀ ହେଉନାହିଁ, ତେଣୁ ବିଶ୍ୱ ବଜାରରେ ବଢ଼ିଛି ଅଶୋଧିତ ତୈଳ ଦର। ଭାରତ ନିଜର ଆବଶ୍ୟକତା ମୁତାବକ 85% ଅଶୋଧିତ ତୈଳ ଆମଦାନୀ କରିଥାଏ। ସେଥିମଧ୍ୟରୁ ଅଧିକରୁ ଅଧିକ ଅଶୋଧିତ ତୈଳ ଉପସାଗରୀୟ ଦେଶରୁ ହିଁ ଆସିଥାଏ। କୁଏତ, ଇରାକ, UAE ଭଳି ଦେଶ ଭାରତକୁ ଅଶୋଧିତ ତୈଳ ରପ୍ତାନୀ କରିଥାନ୍ତି। ଏହି ତୈଳ ହୋର୍ମୁଜ୍ ଉପସାଗରରୁ ଆସିଥାଏ। ଏବେ କିନ୍ତୁ ଇରାନ ଖୁବ୍ ଶୀଘ୍ର ହୋର୍ମୁଜ୍ ଜଳପଥକୁ ବନ୍ଦ କରିଦେଇପାରେ। ଯଦି ଏହି ଜଳପଥ ବନ୍ଦ ହୋଇଯାଏ, ତେବେ ସାରା ବିଶ୍ୱରେ ତୈଳ ପାଇଁ ହାହାକାର ପରିସ୍ଥିତି ସୃଷ୍ଟି ହେବ। କ୍ଷେପଣାସ୍ତ୍ର ମାଡ଼ ପରେ ଆମେରିକା ଏବଂ ଇରାନ ମଧ୍ୟରେ ଗମ୍ଭୀର ପରିସ୍ଥିତି ସୃଷ୍ଟି ହୋଇଛି। ବର୍ତ୍ତମାନ ଅଶୋଧିତ ତୈଳ ଦର ପ୍ରତି ବ୍ୟାରେଲ୍ ପିଛା $2.12 ବଢ଼ି $72 ପହଞ୍ଚିଛି। ଏହି ସଙ୍କଟଜନକ ପରିସ୍ଥିତିର ପ୍ରଭାବ ଭାରତ ଉପରେ ମଧ୍ୟ ପଡ଼ିବ। ବର୍ଷ ଆରମ୍ଭରୁ ପେଟ୍ରୋଲ ଡିଜେଲ ମୂଲ୍ୟରେ ବୃଦ୍ଧି ଘଟି ଆସୁଛି। ଏବେ ପେଟ୍ରୋଲ ଲିଟର ପିଛା 75 ଟଙ୍କାରେ ପହଞ୍ଚିଥିବା ବେଳେ ଆଗକୁ ଉଭୟ ପେଟ୍ରୋଲ ଡିଜେଲ ଦର 100 ଟପିଯାଇପାରେ ବୋଲି ଆଶଙ୍କା କରାଯାଉଛି। ଏଭଳି ପରିସ୍ଥିତିରେ ଆଗାମୀ କିଛି ଦିନରେ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ଆହୁରି କମିଯିବ। ସେପଟେ ଏହି ସଙ୍କଟର ପ୍ରଭାବ ସୁନା ରୂପା ମୂଲ୍ୟରେ ମଧ୍ୟ ଦେଖିବାକୁ ମିଳିବ। ଆଗାମୀ ଦିନରେ ସୁନା ପ୍ରତି 10 ଗ୍ରାମ 44,000 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଯାଇପାରେ। ଅନ୍ତରାଷ୍ଟ୍ରୀୟ ବଜାରରେ ସୁନା $1,750 ପ୍ରତି ଆଉନ୍ସ ପର୍ଯ୍ୟନ୍ତ ଯାଇପାରେ। ସେହିପରି ରୂପା $20 ପାର ହୋଇଯାଇପାରେ। ସମୁଦ୍ର ପଥରେ ହେଉଥିବା ପାଖାପାଖି 1/3 ତୈଳ କାରବାର ହୋର୍ମୁଜ୍ ଜଳପଥ ଦେଇ ହୋଇଥାଏ। ଦ ୟୁନାଇଟେଡ୍ ଷ୍ଟେଟ୍ସ ଏନର୍ଜି ଇନଫର୍ମେସନ୍ ଆଡମିନିଷ୍ଟ୍ରେସନର ଆକଳନ ଅନୁସାରେ 2016 ଏହି ଜଳମାର୍ଗରେ ପ୍ରତ୍ୟେକ ଦିନ 1.85 କୋଟି ବ୍ୟାରେଲ ଅଶୋଧିତ ତୈଳ କାରବାର ହୋଇଥିଲା। ଏହି ସାଗର ଜରିଆରେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଉଥିବା ମୋଟ ତୈଳର ପରିମାଣ ପାଖାପାଖି 30%। ବର୍ତ୍ତମାନ ବିଶ୍ୱ ବଜାରରେ ଅଶୋଧିତ ତୈଳର ବ୍ୟବହାର ପାଖାପାଖି 10 କୋଟି ବ୍ୟାରେଲ। ଏଭଳି ଭାବେ ବିଶ୍ୱସ୍ତରରେ ପ୍ରାୟ 20% ଅଶୋଧିତ ତୈଳ ଏଠାରୁ ରପ୍ତାନୀ ହୋଇଥାଏ। ଆଉ ଯଦି ହୋର୍ମୁଜ୍ ସାଗର ରାସ୍ତା ଇରାନ ବନ୍ଦ କରିଦିଏ, ତେବେ ଏସବୁ ବହୁ ଭାବରେ ପ୍ରଭାବିତ ହେବ। ସେପଟେ ଆମେରିକା ଇରାନ ଯୁଦ୍ଧ ଯୋଗୁଁ DGCA ସମସ୍ତ ଏୟାରଲାଇନ୍ସ କମ୍ପାନୀକୁ ଉପସାଗରୀୟ ଦେଶର ବିମାନ ସୀମାକୁ ବ୍ୟବହାର ନ କରିବାକୁ କହିଛି। ଯେମିତିକି ଏବେ ଆମେରିକା, ୟୁରୋପ ଏବଂ ରୁଷ ଯିବାକୁ ଥିବା ବିମାନ ଦୁବାଇ ରାସ୍ତା ଦେଇ ଯାଇପାରିବ ନାହିଁ। ବିମାନଗୁଡ଼ିକୁ ଅନ୍ୟ ରୁଟ୍ ଦେଇଗଲେ ଅଧିକ ସମୟ ଲାଗିବ ଏବଂ ଭଡ଼ା ମଧ୍ୟ ବଢ଼ିବ। ଏପଟେ ବୈଦେଶିକ ମନ୍ତ୍ରଣାଳୟ କହିବା ଅନୁସାରେ ଇରାକର ସ୍ଥିତିକୁ ନଜରରେ ରଖି ଭାରତୀୟ ନାଗରିକଙ୍କୁ ସତର୍କ ରହିବା ଲାଗି ପରାମର୍ଶ ଦିଆଯାଇଛି। ପୁଣି ଇରାକରେ ରହୁଥିବା ଭାରତୀୟମାନଙ୍କ ସୁରକ୍ଷା ଚିନ୍ତା ମଧ୍ୟ ଘାରିଛି କେନ୍ଦ୍ର ସରକାରଙ୍କୁ। ତେବେ ଏସବୁ ବାଦ କେବଳ ତେଲ ଯୋଗୁଁ ବିଶ୍ୱ ବଜାର ଭଳି ଭାରତୀୟ ବଜାର ମଧ୍ୟ ପ୍ରଭାବିତ ହେବ, ଏଥିରେ ସନ୍ଦେହ ନାହିଁ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।